ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ବର୍ତ୍ତମାନ ଚାଷୀ ଭଉଣୀ ଭାଇମାନଙ୍କ ପାଇଁ ଏକ ସୂଚନା ରହୁଛି ବାତ୍ୟାକୁ ନେଇ। ବାତ୍ୟା ଆଗକୁ ଆସୁଛି, ସମ୍ଭାବ୍ୟ ବାତ୍ୟା ଜୱାଦ, ଏହାର ମୁକାବିଲା କରିବା ପାଇଁ କୃଷି ବିଭାଗ ପକ୍ଷରୁ ଜାରି କରାଯାଇଥିବା କେତୋଟି ସୂଚନା। ବର୍ତ୍ତମାନ ଧାନ ଫସଲ ଏବଂ ପନିପରିବା ଫସଲ ପାଇଁ ଆମେ କ'ଣ କରିବା ଆବଶ୍ୟକ? 85% ପାଚି ଯାଇଥିଲେ ଧାନକୁ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଟା ହୋଇଥିବା ଧାନକୁ ବେଙ୍ଗଳା କରି କିମ୍ବା ସମସ୍ତ ଧାନ ଅମଳ ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଳ କରି ନାଳ ମୁହଁ ଖୋଲା ରଖନ୍ତୁ। ଧାନ ଗଛ ପଡ଼ିଯାଇଥିଲେ ହଳ କରି ଠିଆ କରାନ୍ତୁ। ମୁଗ, ବିରି, ଚିନାବାଦାମ, ସୋରିଷ ଓ ପନିପରିବା ଫସଲ ଜମିରେ ପାଣି କାଟି ବା ବ୍ୟବସ୍ଥା କରନ୍ତୁ। ବର୍ଷାକୁ ଦେଖି କୀଟନାଶକ ଔଷଧ ସିଞ୍ଚନ ଓ ଜଳସେଚନ ସାମୟିକ ବନ୍ଦ ରଖନ୍ତୁ। ସମସ୍ତ ରବି ଫସଲ ଲଗାଇବାକୁ ସାମୟିକ ସ୍ଥଗିତ ରଖନ୍ତୁ। ବର୍ଷା ପରବର୍ତ୍ତୀ ସମୟରେ ରୋଗପୋକ ସର୍ବେକ୍ଷଣ ପ୍ରତିଷେଧକ ବ୍ୟବସ୍ଥା ନିଅନ୍ତୁ। ଅମଳ ଅବ୍ୟବସ୍ଥାରେ ଥିବା ପନିପରିବା, ଫଳ, ଫୁଲ ଆଦି ତୁରନ୍ତ ତୋଳି ବିକ୍ରି କରିବାର ବ୍ୟବସ୍ଥା କରନ୍ତୁ, ନଚେତ୍ ସୁରକ୍ଷିତ ସ୍ଥାନରେ ସାଇତି ରଖିବାର ବ୍ୟବସ୍ଥା ଗ୍ରହଣ କରନ୍ତୁ। କ'ଣ ନ କରିବା ଉଚିତ? ଧାନ କାଟି ବିଲରେ ଶୁଖାନ୍ତୁ ନାହିଁ। ପନିପରିବା ନ ତୋଳି ବିଲରେ ରଖନ୍ତୁ ନାହିଁ। ବର୍ଷା ସମୟରେ କୌଣସି କୀଟନାଶକ କିମ୍ବା ସାର ପ୍ରୟୋଗ କରନ୍ତୁ ନାହିଁ। ଇଏ ଥିଲା ଚାଷୀ ଭଉଣୀ ଭାଇମାନଙ୍କ ପାଇଁ କିଛି ସୂଚନା।